ଧରା ପଡ଼ିଲା ଅସ୍ତରଙ୍ଗ ଆଇଆଇସି ଶରତ ନାୟକଙ୍କ ମିଛ। ପୁରୀ ଏସ୍ପିଙ୍କ ନାଁରେ ଧମକାଉଥିଲେ ଅର୍ଗସ୍ ପ୍ରତିନିଧିଙ୍କୁ, ଜୋର ଜବରଦସ୍ତି କରି ଲେଖାଇଥିଲେ ଅଣ୍ଡରଟେକିଂ। ଆଇଆଇସିଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ, ଶରତ ନାୟକଙ୍କ ନାଁରେ ହେବ କି ଫୌଜଦାରୀ ମାମଲା। ଜମିଜମା ଗଣ୍ଡଗୋଳର ସମାଧାନ ପାଇଁ ଅସ୍ତରଙ୍ଗ ଥାନାକୁ ଯାଇଥିଲେ ବାପା ପୁଅ, ହେଲେ ତାଙ୍କୁ ଥାନା ଆଇଆଇସି ମାଡ଼ ମାରିବା ସହ ଥାନାରୁ ତଡ଼ି ଦେଇଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ ବି କରିଥିଲେ। ଏନେଇ ଖବର ପ୍ରସାରଣ ପରେ ଅସ୍ତରଙ୍ଗ ପୋଲିସ ଟାର୍ଗେଟ କରିଥିଲା ଅର୍ଗସ୍ ପ୍ରତିନିଧି ଆଦିତ୍ୟ ରାଉତଙ୍କୁ। ମହିଳା ହୋମଗାର୍ଡକୁ ଡାକି ମିଛ କେସ୍ରେ ଫସାଇବାକୁ ଧମକ ଦେଇଥିଲେ ଥାନାର ଆଇଆଇସି ଶରତ ନାୟକ। ଏପରିକି ପୁରୀ ଏସ୍ପି ଆଦିତ୍ୟଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା କଥା କହିଥିଲେ ଥାନା ଆଇଆଇସି, ଯାହାକୁ ଆଜି ଖଣ୍ଡନ କରିଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ତା ସହିତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଖବରରୁ ମୁଁ ଜାଣିବାକୁ ପାଇଲି ଏଭଳି କିଛି ଅସ୍ତରଙ୍ଗ ଥାନାରେ ହେଇଛି। ଗତକାଲି ମୁଁ ଆଡ଼ିସନାଲ ଏସ୍ପିଙ୍କୁ ଆଦେଶ କରିଛି, ସିଏ ଏହାର ତଦନ୍ତ କରିକି ଖୁବ୍ ଶୀଘ୍ର ରିପୋର୍ଟ ଦେବେ। ଯାହା ବି ଯେଉଁଠି ଯାହାର ଲାକୁନା ଯଦି ଅଛି ଆମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ସବୁବେଳେ ସମ୍ବାଦଦାତାମାନଙ୍କୁ ଆମ ପୋଲିସର ଏକ ଅଙ୍ଗ ବୋଲି ଭାବିଥାଉ, ଆଉ ସେମାନେ ସମାଜର ଯେଉଁ ଜିନିଷ ଅଛି ତାକୁ ଦେଖାଇବା ତାଙ୍କ ଦାୟିତ୍ୱ ଅଛି। ତମେ ଏଇ ଯେଉଁ ଘଟଣା ଆମେ ବସିଛେ ଭାଇମାନେ, ଏଇଟା କ୍ଲୋଜ୍ ହବ ନା ଆଗକୁ ବଢ଼ାଇବାକୁ ଚାହୁଁଛୁ? ସାର୍ଙ୍କ ପରମିଶନ ନେଇକି ଆମେ ତାକୁ କ୍ଲୋଜ୍ କରିବା। ଆଦିତ୍ୟ ଶୁଣ, ଆମର ଡିସ୍କସନ୍ ହବନି, ତାକୁ ଡାକିଲେ ଆମର ଡିସ୍କସନ୍ ହବନି, ପଛ କଥା କିଛି ଡିସ୍କସନ୍ ହବନି, ଏଇଠି ଆମେ କ୍ଲୋଜ୍ କରିବା, ବୁଝିଲି? ତମ ତ ଭିତରେ ଯାହା ଘଟଣା ଘଟିଗଲା, ଗୋଟେ ସାମ୍ବାଦିକ ଆଉ ଗୋଟେ ପୋଲିସଙ୍କ ଭିତରେ ଯାହା ହେଲେ ଆପଣ ସମାଧାନ ହେଇକି ଆମେ ଯିବା, ଏହା ତ କଥା ହବ। ଏବେ ପ୍ରଶ୍ନ ଉଠୁଛି, ଅସ୍ତରଙ୍ଗ ଆଇଆଇସି ଶରତ ନାୟକଙ୍କ ବିରୋଧରେ ନିରପେକ୍ଷ ତଦନ୍ତ ହେବ କି? ମହିଳାଙ୍କୁ ବ୍ୟବହାର କରି ବଳ ପ୍ରୟୋଗ କରି ଅଣ୍ଡରଟେକିଂ ଲେଖାଇବା ଅପରାଧ ନୁହେଁ କି? ଶରତ ନାୟକଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବ ତ? ଯଦି ମହିଳା ହୋମଗାର୍ଡକୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି, ତାହେଲେ ଅସ୍ତରଙ୍ଗ ପୋଲିସ ସିସିଟିଭି ଫୁଟେଜ୍ ଦେଖାଉ ନାହିଁ କାହିଁକି? ପୁରୀରୁ ଆଲୋକ ଆଶୁତୋଷ ନାୟକଙ୍କ ରିପୋର୍ଟ, ଦର୍ଗସ୍ ଜଟିନ୍।